କାୟା ମେଲାଇଲାଣି କରୋନା। ଦିନକୁ ଦିନରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଗୋଟିଏ ଦିନରେ 20ଟି ଜିଲ୍ଲାରୁ 186 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 171 କେସ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 15ଟି ଚିହ୍ନଟ ହୋଇଛି। କନ୍ଧମାଳରୁ ସର୍ବାଧିକ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 21, ଝାରସୁଗୁଡ଼ାରୁ 2, କେଉଁଝରରୁ 11, ଯାଜପୁରରୁ 12, ମାଲକାନଗିରିରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 12, ଜଗତସିଂହପୁରରୁ 11, ଅନୁଗୁଳରୁ 1, ଢେଙ୍କାନାଳରୁ 2, ଭଦ୍ରକରୁ 1, ଗଜପତିରୁ 15, ବରଗଡ଼ରୁ 16, କଳାହାଣ୍ଡିରୁ 16, ଗଞ୍ଜାମରୁ 4, ପୁରୀରୁ 7, ସୁନ୍ଦରଗଡ଼ରୁ 3, ବଲାଙ୍ଗୀରରୁ 2, ମୟୂରଭଞ୍ଜରୁ 13 ଏବଂ କେନ୍ଦ୍ରାପଡ଼ାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 13 ଜଣ ଯବାନ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3909ରେ ପହଞ୍ଚିଛି। ସେହିପରି ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା କରୋନା। ଚିକିତ୍ସାଧୀନ ଅବସ୍ଥାରେ ଗଞ୍ଜାମର 50 ବର୍ଷୀୟ ବ୍ୟକ୍ତି କରୋନାରେ ମୃତ୍ୟୁବରଣ କରିଛନ୍ତି। ସେ ଉଚ୍ଚ ରକ୍ତଚାପ, ଡାଇବେଟିସ୍, କିଡ୍ନୀ ପରି ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ। ତାଙ୍କ ମୃତ୍ୟୁ ପରେ ରାଜ୍ୟରେ 11 ଛୁଇଁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ସେହିପରି ଜିଲ୍ଲାରେ 6 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟଡିଙ୍ଗ।